ଏ ଗାଁ କ'ଣ ସତରେ ଭଲ? କେତେ କାହିଁକି ଝୁରଛ ତମେ ମୋ ଗାଁ। ନା, ମୋତେ ମୋ ଗାଁ ଜମା ବି ଭଲ ଲାଗେନି। କାହିଁକି ନା ମୁଁ ତ ଏବେ ଆଧୁନିକ। ନା ସେଠି ଅଛି କୋଳାହଳ, ନା ସେଠି ଅଛି ଧୂଳି ପ୍ରଦୂଷଣ। ଖାଲି ଯାହା ଦିଶେ ଚାଳ ଛପରର ଛାଣି। କଥା କଥାରେ ଲୋକ ଲାଭ କ୍ଷତି ପାରନ୍ତିନି ଗଣି। ମାଟି ଘରର ସେ ଗୋବର ଲିପା ବାସ୍ନା, ଆଉ ଶୀତ ଦିନରେ କାଠ ନିଆର ଜୋସ୍ନା। କାହାକୁ ବା ଭଲ ଲାଗିବ ଥରି ଥରି କଅଁଳ ଖରାରେ ପଖାଳ ଖାଇବାର ଦୃଶ୍ୟ, ଆଉ ପୋଖରୀ କୂଳରେ ଝିଅ ବୋହୂଙ୍କର ଥଟ୍ଟା ମଜାର ହାସ୍ୟ। ମୋତେ ତ ମୋ ଗାଁ ଜମା ବି ଭଲ ଲାଗେନି। କାହିଁକି ନା ମୁଁ ଏବେ ଆଧୁନିକ। ନା ସେଠି ଥିଲା ଧର ପରି ବତି ଖଣ୍ଟ, ନା ଲୋକ ଦେଖାଇ ବୁଲୁଥାନ୍ତି ତାକୁ ହାତୀ ଦାନ୍ତ। କାହାକୁ ବା ଭଲ ଲାଗିବ ଖରା ଦିନରେ ସେ ଆମ୍ବ ତୋଟାମୂଳର ଗପ, ଆଉ ବୁଢ଼ୀ ମାଆଙ୍କର ହବିଷ ବେଳର ଜପ। ସନ୍ଧ୍ୟା ବେଳରେ ସେ ଡିବିରି ଲଣ୍ଠନରେ ପଢ଼ା, ଆଉ ଛୋଟ ପିଲାଙ୍କର ସାଇକେଲ ଚକର ଗଡ଼ା। ମନ ଟିକେ ଦୁଃଖ ଥିଲେ ଲୋକ ସବୁ ପଚାରି ପଚାରି କରିଦିଅନ୍ତି ବାୟା। କେମିତି ବା ଭଲ ଲାଗିବ ମୋତେ ମୋ ଗାଁ, ମୁଁ ତ ସେଇ ମାଟିର କାୟା।